ସଂରକ୍ଷଣ ବିଲ୍ ନବୀନ ହିରୋ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଳିଷ୍ଠ ଯୁକ୍ତିକୁ ସମ୍ମାନ ଦେଲେ କେନ୍ଦ୍ର ସରକାର। ଆଗରୁ ଚାରିଥର ମହିଳା ସଂରକ୍ଷଣ ବିଲ୍ ସଂସଦରେ ଆସିଥିଲା ସତ, କିନ୍ତୁ କେନ୍ଦ୍ରର ଆନ୍ତରିକତା ଅଭାବରୁ ପାରିତ ହୋଇପାରିନଥିଲା। 2018ରୁ ବିଧାନସଭାରେ ସଂକଳ୍ପ ପାରିତ କରାଇ ଜାତୀୟ ସ୍ତରରେ ସବୁ ଦଳର ସହମତି ଆଣିବାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଜିଥିଲେ ମୁଖ୍ୟ ପୁରୋଧା। ଖାଲି ସେତିକି ନୁହେଁ, 2019 ସାଧାରଣ ନିର୍ବାଚନରେ ଲୋକସଭା ପାଇଁ ଏକ ତୃତୀୟାଂଶ ପ୍ରାର୍ଥୀ ଦେଇ ମୁଖ୍ୟମନ୍ତ୍ରୀ ସୃଷ୍ଟି କରିଥିଲେ ନୂଆ ଇତିହାସ। ମହିଳାଙ୍କୁ ହକ୍ ଦେବ ମହିଳା ସଂରକ୍ଷଣ ବିଲ୍, ନବୀନଙ୍କ ଉଦ୍ୟମକୁ ମୋହର ମାରିବା ପାଇଁ ବାଧ୍ୟ ହୋଇଛନ୍ତି କେନ୍ଦ୍ର ସରକାର। ବିଧାନସଭା ଓ ସଂସଦରେ ମହିଳାଙ୍କ ପାଇଁ ରହିବ ଏକ ତୃତୀୟାଂଶ ଆସନ ସଂରକ୍ଷଣ, ବିଲ୍ ପାଇଁ ହେବ ସମ୍ବିଧାନ ସଂଶୋଧନ, ଯାହାର ବିନ୍ଧାଣି ହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1996, 1998, 1999 ଓ 2010ରେ ସଂସଦରେ ଆସିଥିଲା ମହିଳା ସଂରକ୍ଷଣ ବିଲ୍, କିନ୍ତୁ ଅନେକ କାରଣରୁ ନାଲି ଫିତା ତଳେ ଚାପି ହୋଇ ରଖାଯାଇଥିଲା। ଏହି ସ୍ୱପ୍ନ ମଙ୍ଗଳବାର ଦିନ ପୂରା ହୋଇଛି। ପୁରୁଣା ସଂସଦ ଭବନକୁ ବିଦାୟ ଦେଇ ପବିତ୍ର ଗଣେଶ ଚତୁର୍ଥୀରେ ନୂଆ ସଂସଦ ଭବନର ଦୁଇ ସଦନରେ ଅଧିବେଶନ ଆରମ୍ଭ ହୋଇଥିଲା। ସ୍ୱତନ୍ତ୍ର ଅଧିବେଶନର ଦ୍ୱିତୀୟ ଦିନ ତଥା ନୂଆ ସଂସଦର ପ୍ରଥମ କାର୍ଯ୍ୟ ଦିବସରେ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିଥିଲେ। ଲୋକସଭାରେ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ 128ତମ ସମ୍ବିଧାନ ସଂଶୋଧନ ବିଲ୍ ତଥା ନାରୀ ଶକ୍ତି ବନ୍ଧନ ଅଧିନିୟମ ଉପସ୍ଥାପନ କରି କହିଛନ୍ତି, ଏହା ଲୋକସଭା ଏବଂ ବିଧାନସଭାରେ ମହିଳାଙ୍କୁ 33% ସଂରକ୍ଷଣ ପ୍ରଦାନ କରିବ। ଲୋକସଭାର 543 ଆସନରୁ 181ଟି ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯିବ। ଏହା ସହ ଏହାକୁ ନେଇ ଆଜି ମଧ୍ୟ ଲୋକସଭାରେ ଆଲୋଚନା ଚାଲିଛି। ଏହି ବିଲ୍ ନିର୍ବାଚିତ ଜନପ୍ରତିନିଧିଙ୍କ କ୍ଷେତ୍ରରେ ଲାଗୁ ହେବ ବୋଲି ଆଇନ ମନ୍ତ୍ରୀ କହିଛନ୍ତି, ଅର୍ଥାତ୍ ରାଜ୍ୟସଭା ଏବଂ ରାଜ୍ୟର ବିଧାନ ପରିଷଦରେ ଏହି ନିୟମ କାର୍ଯ୍ୟକାରୀ ହେବ ନାହିଁ। ତେବେ 2024 ସାଧାରଣ ନିର୍ବାଚନରେ ମହିଳା ସଂରକ୍ଷଣ ବିଲ୍ କାର୍ଯ୍ୟକାରୀ ହେବ ନାହିଁ। ଜନଗଣନା ଓ ପରିସୀମା ନିର୍ଦ୍ଧାରଣ ପରେ 2029 ନିର୍ବାଚନରୁ ଏହା ଲାଗୁ ହେବ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଡ୍ଡା, ଓଡ଼ିଶା।